ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ସବୁବେଳେ ଠାକୁର ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କ ସହିତ ସେୟାର କରିବା। ଦେଖନ୍ତୁ, ମୁଁ ଆଜି ଗୋଟେ ମାନେ ବିନା ଜନ୍ତାରେ, ମାନେ ଜନ୍ତା ହେବନି। ଯେମିତି ସୁଜି ଆମେ ଜନ୍ତୁଛେ, ଚାଉଳ ଜନ୍ତୁଣି ହେଉଛି, ଅଟା ବି ଜନ୍ତା ହେଉଛି, ତ ବିନା ଜନ୍ତାରେ ମୁଁ କାକେରା ପିଠା କରିଛି। ଚାଲନ୍ତୁ, ମୁଁ କେମିତି କରିଛି ଦେଖିବା। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କରନ୍ତୁ। ଆଉ ଅଟାରେ ଏଇଟା ହେଇଛି। ଚାଲନ୍ତୁ, ମୁଁ ଏବେ କରିବି, କେମିତି କରୁଛି ଚାଲନ୍ତୁ ଦେଖିବା। ଏବେ ଆପଣ ଯଦି ଭଲ ଲାଗେ, ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି ଅଟା ଚକଡ଼ି ନେଇଛି। ସାଧାରଣତଃ ଯେମିତି ଲୁଣ ଦେଇକି ଆମେ ଅଟା ଚକଡ଼ୁ ରୁଟି ପାଇଁକା, ସେମିତି ଆମେ ଅଟା ଚକଡ଼ି ନେବା। ଚକଡ଼ି ନେଇକିନା ତାକୁ ଛୋଟ ଛୋଟ ଗୁଳା କରିନେବା। ଚାଲନ୍ତୁ, ଗୁଳା ସବୁ କରିନେବା। ଯେମିତି ଆମେ ରୁଟି ବେଲୁ, ସେହିପରିକା ଛୋଟ ଛୋଟ, ଟିକେ ରୁଟିରୁ ଛୋଟ ଗୁଳା କରିନେବା। ସବୁଯାକ ମୁଁ ଗୁଳା କରିନେବି। ଦେଖନ୍ତୁ, ମୁଁ ସବୁ ଗୁଳା କରିନେବି। ତାପରେ କେମିତି ଯେମିତି ସାଧା, ଯେମିତି ସିମ୍ପଲ୍, ଯେମିତି ଆମେ ରୁଟି ବେଲୁ, ସେମିତି ଅଟା ଦେଇକିନା ଆମେ ତାକୁ ବେଲିଦେବା। ସବୁ ଯାକ ଆମେ ଆରାମସେ ବେଲିଦେବା। ଦେଖନ୍ତୁ, ମୋର ଏଠି ହେଇଯାଇଛି ବେଲା। ମୁଁ ଏବେ ରଖିନେଲି। ଏମିତି ସବୁ ବେଲି ନେବା। ଏ ଯେତେ ଗୁଳା ଅଛି, ସବୁଯାକ ବେଲି ଦେବା। ଦେଖନ୍ତୁ, ମୁଁ ବି ଏବେ ସବୁ ବେଲି ନେଇଛି। ବେଲି ନେଲା ପରେ ଏବେ ସବୁ କେମିତି ଆବ ଗଢ଼ିବା କାକେରା, ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଛି ଦହି ଛେନା। ଆମର ଯେହେତୁ ଏକାଦଶୀ ଥିଲା, ମୁଁ ଆଣିକି କାମ ଖାଇଥିଲୁ, ତ ଦହି ଛେନା ଆମର ଆହୁରି ଥିଲା। ତ ସେଥିପାଇଁକା ମୁଁ ସେଥିରୁ ଅଳ୍ପ ଟିକେ ଥିଲା, ସେଥିରୁ ମୁଁ ଏଇ ଆଇଟମ୍ଟା କରୁଛି। ଆପଣ ଏ ଜାଗାରେ ପାଣି ବି ଆଣିଛି ଆଜି ଯେହେତୁ ଅଠା ଲଗେଇବା ପାଇଁକା। ଦେଖନ୍ତୁ, ଆପଣ ଏଠି ଛେନା ପୁର ଦେଇପାରିବେ, ଆପଣ ନଡ଼ିଆ ପୁର ଦେଇପାରିବେ, ପରିବା ମଧ୍ୟ ଦେଇପାରିବେ ମନ ପସନ୍ଦର। ଛୁଆ ଏବେ ଖାଉନାହାନ୍ତି, ତ ଆରାମସେ ସିଏ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଦେଇଦେଲି, ଲଗେଇ ଦେଇକିନା ମଝିରେ ପୁର ଦେଇକି, ପାଣି ଦେଇକି ଆଗ ଦେଖନ୍ତୁ ଦାବି ଦେବା। ଦାବି ଦେଲା ପରେ ତାକୁ ଏବେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ଗଢ଼ୁଛି। ଯେମିତି କାକେରା ଯେଉଁ ଭଳିଆ, ସେଇଭଳିଆ ଷ୍ଟାଇଲର, ପୁରା କାକେରା ଯେମିତି ହୁଏ, ସେଇଭଳିଆ ଆକୁ ମୋଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା କାକେରା ହେଇଗଲା। ଏହିପରିକି ଆମେ ଯେତିକି ଗୁଳା ଅଛି, ଯେଉଁ ଗୁଳା ସାରି ଆମେ ଯେଉଁ ବେଲିଛେ, ବେଲଣା ରୁଟି ଅଛି, ତାକୁ ସବୁ ସେମିତି କରିନେବା। ଦେଖନ୍ତୁ, ମୁଁ ଏଠି ସବୁ କରିନେଇଛି। ଚାଲନ୍ତୁ, ଏବେ ଛାଣିବା। ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଇଛି କରେଇରେ, ଆଉ ଗ୍ୟାସ୍ ଲଗେଇଦେବା। ଏବେ ଛାଣିବା। ଦେଖନ୍ତୁ, ପକେଇକି କେମିତି ଛାଣିଦେଲି। ତେଲ ତାତିଗଲାଣି। ଦେଖନ୍ତୁ, ଏମିତି ଆପଣ ସବୁ ଯାକ ଛାଣିବେ। ଦେଖନ୍ତୁ, ମୁଁ କେମିତି ଛାଣୁଛି। କିଛି ଫିଟିବନି, ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଇଏ ଝଟପଟ ଆପଣ କାକେରା ତିଆରି କରିବେ। ଏଇଟା ସାଙ୍ଗେ ସାଙ୍ଗେ ସକାଳ ଖାଇବା ହେଉ ୟା ରାତିରେ ହେଉ, ଯେତେବେଳେ ହେଉ ଆର ଯଦି ଖାଇବେ, ଏଇଟା ଚଟାପଟ ହେଇଯିବ। ଚଟପଟ ମାନେ ସାଙ୍ଗେ ସାଙ୍ଗେ ଏଇଟା ରୋଷେଇ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଛାଣି ହେଇଗଲା। ଦେଖନ୍ତୁ, ଏବେ କାଢ଼ି ନେବା। ଆଉ ଏବେ ଏମିତି ସବୁଯାକ ଆପଣ ଛାଣି ନେବେ। ଦେଖନ୍ତୁ, ଏପଟ ସେପଟ ହେଇଗଲା। ଏବେ ଆମେ ୟାକୁ ଛାଣି ନେଇକି, ସବୁଯାକ ଛାଣିକି ଆପଣଙ୍କୁ ଦେଖେଇଦେବି। ଗୋଟିଏ କରିଦେଲି, ଆପଣ ଏହିପରିକା ସବୁଯାକ ଛାଣି ନେବେ। ଦେଖନ୍ତୁ, ତେଲ ନେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ଚାଲନ୍ତୁ, ସବୁଯାକ ଛାଣିଦେବା ଏବେ। ଦେଖନ୍ତୁ, ମୁଁ ସବୁଯାକ ଛାଣି ନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.